ଅଦରକାରୀ ଡବାର ଢାଙ୍କୁଣୀକୁ ବିଲକୁଲ ବି ଫୋପାଡ଼ନ୍ତୁନି, ବହୁତ ସାରା କାମରେ ଆସିବ। ଦେଖିଲେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ହାଇ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ଆଣିଛି, ଯେଉଁଟାକି ଆପଣମାନଙ୍କର ଡେଲିକା ଲାଇଫ୍ରେ ନିହାତି ଭାବରେ ତ କାମରେ ଆସିବ। ଆଉ ଆପଣମାନେ ନିହାତି ଭାବରେ ଏହାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଜମାରୁ ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ ଟିପ୍ସଟି। ଫାର୍ଷ୍ଟ ଟିପ୍ସ ଅଛି, ଏମିତି କିଛି ବହିକି ନେଇକି ଯେତେବେଳେ ପିଲାମାନେ ଘରେ ପଢ଼ିଥାନ୍ତି ତ ଆପଣମାନେ ଦେଖିଥିବେ ପିଲାମାନେ ପଢ଼ିଲା ବେଳେ ଗୋଟେ ପ୍ରୋବ୍ଲେମ୍ ସେମାନେ ଫେସ୍ କରନ୍ତି କି ମାନେ ଫ୍ୟାନ୍ ପବନରେ ଏଇ ଯେଉଁ ପେଜ୍ଟା ଥାଏ ନା, ସେଇଟା ପୁରା ମାନେ ଅପଡାଉନ୍ ହୁଏ, ଯାହାକି ପଢ଼ିଲା ବେଳେ ବହୁତ ଇରିଟେଟ୍ ଲାଗେ। ଯେତେବେଳେ ପିଲାମାନେ ପାଠ ପଢ଼ନ୍ତି ତ ଗୋଟେ ମାନେ ଏମ୍ ନେଇକରି ପାଠ ପଢ଼ନ୍ତି, ତ ଯଦି ସେଥିରେ ଟିକେ ଏପଟ ସେପଟ ହୁଏ ତ ପାଠ ପଢ଼ିବାରେ ଡିଷ୍ଟର୍ବାନ୍ସ ହେଇଯାଏ, ପାଠ ପଢ଼ିବାରେ ମନ ଲାଗେନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଟିପ୍ସଟେ ଦେବି। ଯେତେବେଳେ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ଏହି ଟିପ୍ସଟି ଦିଅନ୍ତୁ, ଦେଖିବେ ସେମାନେ ବହୁତ ବଢ଼ିଆ ଭାବରେ ପଢ଼ିବେ, ଅନ୍ୟମନସ୍କ ହେବେ ନାହିଁ ପାଠ ପୁରା। ତ ସେଇଟା କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ସବୁ ପିଲାମାନଙ୍କ ପାଖରେ ଥାଏ। ସେଇଟା ହେଉଛି ପେନ୍ ଆପଣମାନଙ୍କର ସରିବା ପେନ୍ ହେଉ ବା ଯଦି ଆପଣମାନେ ଲେଖୁଛନ୍ତି ତ ସେ ପେନ୍ ବି ଆପଣମାନେ ୟୁଜ୍ କରିପାରିବେ। ତ କେଉଁ ପ୍ରୋସେସ୍ରେ ମୁଁ ସେଇଟାକୁ ୟୁଜ୍ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ନିହାତି ଭାବରେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁକା ଜମାରୁ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଆଉ ଆପଣମାନେ ଏମିତି ୟୁନିକ୍ ଭିଡ଼ିଓ ଦେଖିପାରିବେ, ଯାହାକି ଆପଣମାନଙ୍କର ଡେଲି ଲାଇଫ୍ରେ ନିହାତି ଭାବରେ ତ କାମରେ ଆସିବ। ତ ତାକୁ ଆପଣମାନେ ଜିରୋ ଅଫ୍ କଷ୍ଟରେ ମଧ୍ୟ କରିପାରିବେ। ବାହାରୁ ଆପଣମାନଙ୍କୁ କୌଣସି କିଛି ଜିନିଷ ଆଣିବା ପାଇଁ ପଡ଼ିବନି। 2-3ଟା ପେଜ୍ ନେଇଯିବେ, ତାପରେ ଆପଣମାନେ ପେନ୍ର କ୍ୟାପ୍କୁ ଏମିତି ରଖିନେବେ। ଦେଖିବେ ଆପଣମାନଙ୍କର ପେନ୍ ବହୁତ ସୁବିଧାରେ ରହିବ, ଆଉ ଆପଣମାନେ ପାଠ ପଢ଼ିଲା ବେଳେ କୌଣସି ପ୍ରକାରର ଅସୁବିଧାକୁ ଫେସ୍ କରିବେ ନାହିଁ। ଆଶା କରୁଛି ଏହି ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ରହିବ ପିଲାମାନଙ୍କ ପାଇଁ। ଯେତେବେଳେ ପିଲାମାନେ ପାଠ ପଢ଼ୁଛନ୍ତି ତ ଏହି ଟିପ୍ସଟି ଆପଣମାନେ ସେମାନଙ୍କ ସହିତ କରନ୍ତୁ, ସେମାନଙ୍କର ପାଠପଢ଼ା ଆଉ ଡିଷ୍ଟର୍ବାନ୍ସ ହେବ ନାହିଁ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସ ଅଛି ଏମିତି ନେଲ୍ କଟରକୁ ନେଇକରି। ନେଲ୍ କଟରରେ ତ ଆମେ ନେଲ୍ ନଖ କାଟିଥାଉ, ତ ଆଉ କ'ଣ ମୁଁ ଆପଣମାନଙ୍କ ସହିତ ଏଥିରେ ଦେଖେଇବି ସେଇଟା ଆପଣମାନଙ୍କୁ ଦେଖିବାର ଅଛି। ବହୁତ ବଢ଼ିଆ କାମରେ ଆସିବ। ତ ଆପଣମାନେ ଏହି ଟିପ୍ସଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଭ ମଧ୍ୟ ଦେବ। ଆପଣମାନେ ଯେତେବେଳେ ଫୋନ୍ରେ ଆପଣମାନେ ଯେତେବେଳେ କିଚେନ୍ରେ ହେଉ ବା ଆପଣମାନେ ଟିଭି ଦେଖିଲା ବେଳେ ହେଉ, ଯଦି ଆପଣମାନେ ଫୋନ୍କୁ ଥୋଇକରି କୌଣସି ତ ସେଇଟା ହେଉଛି ଆପଣମାନେ ନେଲ୍ କଟରକୁ ଏମିତି ପୋଜିସନ୍ରେ ରଖି ନେଇକରି ଆପଣମାନେ ମୋବାଇଲକୁ ରଖିନେବେ, ଯାହାଫଳରେ କି ଆପଣମାନଙ୍କର କାମ ସହିତ ମୋବାଇଲ ମଧ୍ୟ ଦୁଇଟା ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ କୌଣସି ଅସୁବିଧା ହେବାକୁ ପଡ଼ିବନି କି ଆପଣମାନଙ୍କୁ ମୋବାଇଲ ଷ୍ଟାଣ୍ଡ ଆଣିବା ପାଇଁ ପଡ଼ିବନି। ବିଶେଷ କରି ଆପଣମାନେ ଏହାକୁ କିଚେନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଲାଷ୍ଟ ଟିପ୍ସ ଅଛି ଏମିତି ଡବାର ଢାଙ୍କୁଣୀକି ନେଇକି, ଯେଉଁ ଅଦରକାରୀ ଡବା ଆମର ତା ଢାଙ୍କୁଣୀ ଥାଏ ତାକୁ ଆମେ ବେକାର ଭାବିକି ଫିଙ୍ଗି ଦେଇଥାଉ, କିନ୍ତୁ ଆଜିର ଟିପ୍ସ ଦେଖିଲା ପରେ ଆପଣମାନେ ଜମାରୁ ବି ଫିଙ୍ଗିବେନି। ବହୁତ ବଢ଼ିଆ କାମରେ ଆସିବ, ଯାହାକି ଆପଣମାନଙ୍କୁ ବହୁତ ମଧ୍ୟ ଭଲ ଲାଗିବ। ତ ଚାଲନ୍ତୁ ଦେଖିନେବା। ତ ଏମିତି ମୁଁ ଗୋଟେ ଡବାର ଢାଙ୍କୁଣୀ ନେଇଛି, ତ ଏଇଟା ମୋର ଏମିତି ପଡ଼ିଥିଲା, ତ ତାକୁ ଭାବିଲି ମୁଁ ଆକୁ ରିୟୁଜ୍ କରିନେବି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଭଲ ଲାଗିଲେ ନିହାତି ଭାବରେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବାକୁ ଜମାରୁ ବି ପଛେଇବେନି। ତ ଏମିତି ଡବା ଢାଙ୍କୁଣୀ ପ୍ରାୟତଃ ସମସ୍ତଙ୍କ ଘରେ ଥାଏ, ତ ତାର ୟୁଜ୍ କେମିତି ମୁଁ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଆପଣ ଦେଖିଲା ପରେ ପୁରା ଆଶ୍ଚର୍ଯ୍ୟ ହେଇଯିବେ କି ଡବା ଢାଙ୍କୁଣୀରେ ଏମିତି ବି ହେଇପାରେ। ତ ଆପଣମାନେ ଏମିତି ମେଡ଼ିସିନ୍ ଠିପିର ଯେଉଁ ମେଜରମେଣ୍ଟ କରିକିରି ଆମେ ପିଲାଙ୍କୁ ମେଡ଼ିସିନ୍ ଦେଇଥାଉ, ତା ଠିପିଟା ଆପଣମାନେ ଜାଣିଥିବେ ବହୁତ ଷ୍ଟ୍ରଙ୍ଗ ଥାଏ ଆଉ ବହୁତ ମଧ୍ୟ ଭଲ ଦେଖାଯାଏ। ସେଥିରେ ଆମେ ଡବଲ୍ ସେଲୋ ଟେପ୍ ଦେଇନେବା। ଦେଖନ୍ତୁ ମୁଁ କେମିତି ଦେଉଛି, ଆପଣମାନେ ଠିକ୍ ସେଇ ଟାଇପ୍ରେ ଦିଅନ୍ତୁ। ଦେଇକରି ଡବା ଉପରେ ଆପଣ ଢାଙ୍କୁଣୀ ଉପରେ ଆପଣମାନଙ୍କୁ ଏମିତି ଚିପକେଇ ଦେବାର ଅଛି, ଯାହାକି ଆମର ଗୋଟେ ବଢ଼ିଆ ଡବାର ଷ୍ଟାଣ୍ଡ ଭଳିଆ ବନିଗଲା, ଘୋଡ଼ଣୀ ଷ୍ଟାଣ୍ଡ। ସେଥିରେ ଆପଣମାନେ କ'ଣ କରିବେ ନା, ଯେଉଁ ଖାଦ୍ୟ ଜିନିଷ ଆପଣମାନେ କିଚେନ୍ରେ ରଖୁଛନ୍ତି, ଘୋଡ଼େଇବା ପାଇଁ ରଖୁଛନ୍ତି, ତ ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି, ତା ଉପରେ ଆପଣମାନେ ଏମିତି ଥୋଇ ନେବେ। ତ ବଢ଼ିଆ ସେଫ୍ଲି ଖାଦ୍ୟ ରହିବ ଆଉ ବହୁତ ବଢ଼ିଆ ମଧ୍ୟ ଦେଖାଯିବ। ଆଶା କରୁଛି ଆଜିର ସବୁ ଟିପ୍ସ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ ଟିପ୍ସ ଗୁଡ଼ିକ ଜାଣିପାରିବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିପାରିବେ। ଆଉ ଫ୍ରେଣ୍ଡସ୍ମାନେ ମଧ୍ୟ ଏଇ ଟିପ୍ସକୁ ନିଜ କାମରେ ଡେଲି ଲାଇଫ୍ରେ ନିହାତି ଭାବରେ ଲଗାଇବେ। ଆଉ ଏଇ ଟିପ୍ସଟି ଆପଣମାନେ ଦେଖନ୍ତୁ, ଯେଉଁ ଜିନିଷ ଆମର ଅଦରକାରୀ ହେଇ ପଡ଼ିଛି ବହୁତ ବଢ଼ିଆ କାମରେ ରହୁଛି। ଜୟ ଜଗନ୍ନାଥ।